ଭାଇ ଆକ୍ଚୁଆଲି ଏବେ ତ ସାରା ଓଡିଶାରେ ଚହଳ ପ୍ରାୟ କହିବାକୁ ଗଲେ ହାଇ ଆଲର୍ଟ ରେ ଅଛି। କର୍ଣ୍ଣପୁର ଯୋଉ ଭସାଣୀ କମ୍ପିଟିସନ ହେଇଥିଲା, ଆଜ୍ଞା ତ ଆଜ୍ଞା। ସେଇ ବିଷୟରେ ଭାଇ ଟିକେ କିଛି ଲୋକଙ୍କୁ ଜଣେଇବା ପାଇଁ ଆକ୍ଚୁଆଲି ଯେ କଣ ଜିନିଷଟା ହେଇଥିଲା ଆଉ କଣ ଏମିତି ସିଚୁଏସନ ହେଇଗଲା କି ଯେ ଏତେ ମାନେ ଯୋଉ କୁହନ୍ତି ହାର୍ଡ ଉପରକୁ ପଳେଇ ଆସିଲା। ଓ ଆପଣ କହିବା ଏମିତି କଣ ହେଲା ଯେ ତ ସଭ୍ୟ କଥା କହିବାକୁ ବାଧ୍ୟ ମାନେ କହିବାକୁ ପଡିଲା। ଆଜ୍ଞା ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୁଁ ଭାଇ ମୋ ଲାଇଫରେ ମୁଁ ୟା ଛଡା ସାଉଣ୍ଡ ରେ ମୋର କ୍ୟାରିୟର ଭାଇ। ଆଜ୍ଞା ତ ଭାଇ ଆମେ ବହୁତ ପୁରୁଣା ଦେଖିଛୁ ଆପଣଙ୍କୁ, ବହୁତ ଆପଣ ବି ଜାଣିଛୁ। ଦେଖିଥିବେ, ମୁଁ ଆଜ୍ଞା ତ ଛୋଟ ଥିଲି, ମୁଁ ତ ଆସିଛି ବହୁତ, ମୁଁ ବି ଦେଖନ୍ତୁ ମୁଁ କୋଉଠି ଯାଇନି, ମୁଁ ଷ୍ଟ୍ରଗଲ କରି କରି ଏଠିକି ହଁ ପହଞ୍ଚିଛି ଭାଇ। ହେଲା। ଆଜ୍ଞା ବହୁତ ପୁରୁଣା ଥିଲି ଆଜି ପର୍ଯ୍ୟନ୍ତ, ଆଜି ବୋଲି ନୁହେଁ ମୁଁ ଆଜ୍ଞା ଆଗରୁ ବି ବହୁତ ଜାଗା ମାନେ ବାହାରକୁ ଯାଇକି ବହୁତ ଜାଗାରେ କାମ କରି ଆସିଛି। ଆଜି ଏକେ ବୋଲି ନୁହେଁ, ମୋ ସାଙ୍ଗରେ ବି ଆହୁରି 20-25 ଜଣ ଭାଇ ମାନେ ବି ଆସିକି କାମ କରି ଯାଇଛନ୍ତି। ଆଜ୍ଞା କିନ୍ତୁ ସବୁଠି ଆମେ ଭାଇ ଭାଇ ହେଇକି କାମ କରିକି ସମସ୍ତେ ଆସିଛୁ। ଆଜ୍ଞା ଆମେ ଆଜି ନିଜେ ଗୋଟେ ସେଟଅପ୍ ଠିଆ କରିଛେ, ଆମେ ପଇସା ଲଗେଇଛେ, ଆଜ୍ଞା। ସେ ଭାଇ ବି ଆଉ ଜଣେ ଭାଇ ଆସିଛନ୍ତି, ସିଏ ବି କାମ କରିକି ଯିବେ, ସିଏ ବି ତାଙ୍କର ବେଷ୍ଟ ପରଫମାନ୍ସ ଦବା ପାଇଁ ଚେଷ୍ଟା କରିବେ। ସିଓର ଭାଇ ସିଓର ଭାଇ। ଯୋଉ ଜାଗାରେ କାମ କରୁଛେ, ଯାହାର ବେଟର ଥିବ କି ଯାହା ଥିବ ସେଟା ପବ୍ଲିକ ଗୋଟେ ସେ ତାର ଓପିନିଅନ ବତେଇବେ ଯେ ନାଇଁ ଭାଇ ଇଏ ଭଲ ଥିଲା ସେଟା ପବ୍ଲିକ କହିବେ। ଆଜ୍ଞା ଆଜ୍ଞା ଶୁଣନ୍ତୁ, ଆମେ କାମ କରୁଛେ କିନ୍ତୁ ଆମେ ଯେହେତୁ ଏ ଡିପାର୍ଟମେଣ୍ଟ ର ଲୋକ, ଆମେ ଗୋଟେ ଜାଗାରେ କାମ କରୁଛେ, 5ଟା ପ୍ରୋଗ୍ରାମ ହଉଛି, 5 ଜଣ ମାଲିକ ଥିବେ, ଆଜ୍ଞା ଆମେ ସବୁବେଳେ ଆମେ ନିଜେ ଭାବୁଛେ, ଯେତେ ବି କରିଛି ଆଜି ପର୍ଯ୍ୟନ୍ତ ବି ସମସ୍ତଙ୍କ ସହିତ ମୋର ଭାଇ ସମ୍ପର୍କ ଭଲ। ଆଉ କଥା ହେଇଛି ଆମେ ଭାଇ ଭାଇ ହେଇ କାମ କରିଛୁ, ଭାଇ କାମ ଜାଗାରେ। ଆଜ୍ଞା। କିନ୍ତୁ ଆମର ଯୋଉ ଆମର ମ୍ୟୁଚୁଆଲିଟି, ଆମେ ଯୋଉଟା ଏକାଡେ ମିଶିକି ରହିକି ଭାଇ ଭାଇ କାମ କରୁଛୁ, ଏଇଟା ଭାଇ ତାଙ୍କ ମାନେ ଆମର ନିଜର ଥାଉ। ସେମିତି ଏମିତି କାହାକୁ କେବେ ଗର୍ବ କରିକି କହିବା ଯେ ଭାଇ ତମେ କଣ ଆଣିଛ, ତମେ କଣ ବଜେଇବ, ଏଇ ସବୁ ଜିନିଷ ହଉଛି ମୋ ଦ୍ଵାରା କେବେ ଭାଇ ଆଜି ପର୍ଯ୍ୟନ୍ତ ହେଇନି। ନା ସେଟା କହିଥିଲେ ଆଜ୍ଞା। ହେଲା, ମୁଁ ସାଉଣ୍ଡରେ ଭାଇ ବହୁତ ଦିନରୁ ଅଛି, କାମ କରୁଛି। ଆଜି ବୋଲି ନୁହେଁ ଭାଇ, ଆମେ ତ ନୂଆ ଆସିଛୁ, ଆମର ବଡ ଭାଇ ଯିଏ ରସିମ ଭାଇ ଅଛନ୍ତି, ଆଜ୍ଞା ଆଜ୍ଞା ବଡ ଭାଇ। ସିଏ ବହୁତ ଷ୍ଟ୍ରଗଲ କରି କରି ଆଜି ପର୍ଯ୍ୟନ୍ତ ଆମେ ଏଇ ଲାଇନକୁ ପହଞ୍ଚିଛୁ, ବୁଝିପାରିଲେ ନା। ଆଜ୍ଞା ଆଜ୍ଞା ଭାଇ। ତ ସେଦିନରୁ ଯୋଉ ଘଟଣା ପଚାରୁନାହାନ୍ତି କି, ଆଜ୍ଞା ମୁଁ କହୁଛି ଆମର 3ଟା ପ୍ରୋଗ୍ରାମ ଚାଲିଥିଲା। ଆଜ୍ଞା। 3ଟା ପ୍ରୋଗ୍ରାମ ଚାଲିଲା ଭିତରେ ଆମେ 3ଟା ସେଟଅପରେ ଆମେ ଯେହେତୁ କାମ କରୁଛେ, 3 ଜଣ ଓନର ଥିବେ ହେଲା। ଆଜ୍ଞା ଆଜ୍ଞା ହଁ, ଆମ ଓନର ଭିତରେ ଆମେ ଯୋଉ କାମ କରି ଯାଇଛନ୍ତି, ଯୋଉ ଜିନିଷ ଘଟିଲା ଦେଖନ୍ତୁ ଶୁଣନ୍ତୁ, ସେଦିନ ଗୋଟେ ଆଉ ଜଣେ ବି ଭାଇ ଆସିଲେ, ଭାଇ ସାଉଣ୍ଡ ଜାଗାରେ ତମେ ବେଷ୍ଟ ଦିଅ, ତମକୁ ବି ଲୋକ ଭଲ କହିବେ। ଆଜ୍ଞା ଆଜ୍ଞା। ଆପଣ ଯଦି ଖରାପ କାମ କରିବେ, ଆପଣଙ୍କୁ ବି ଲୋକ ହଁ ସେଟା ତ ଲୋକ ଭଲ ଡାଇରେକ୍ଟ କୁହନ୍ତୁ ଖରାପ କହୁଛନ୍ତି କୁହନ୍ତୁ, ହଁ ସେଇଟା ଆପଣଙ୍କ ଜାଗାରେ, ବୁଝିପାରିଲେ ନା। ଆଜ୍ଞା। ସିଏ ବି ଭାଇ ଜଣେ ସେଟଅପ୍ କରିଛନ୍ତି, ସିଏ କଣ କେବେ କହିବେ କି ମୋ କାମଟା ଖରାପ ହବ ବୋଲି। ସେ ବି ତ ବେଷ୍ଟ ଦେବେ, ସେ ବି ଆପଣ କହିବେ ବେଷ୍ଟ ଯେ ଦେବେ। ମୁଁ କେମିତି ବେଷ୍ଟ ଦେବି। ହଁ ତ ମୁଁ ବି ଗୋଟେ ସେଟଅପ୍ ଠିଆ କରିଛି, ମାନେ ମୁଁ ବି ଚାହିଁବି ମୁଁ କେମିତି ବେଷ୍ଟ ଦେବି। ହଁ ସମସ୍ତେ ବେଷ୍ଟ ଦେବା ପାଇଁ ସମସ୍ତେ ନିଜେ ଚାହିଁବେ ଯେ ନିଜେ କେମିତି ବେଷ୍ଟ ଦିଅନ୍ତୁ, ଆଜ୍ଞା ସବୁ ଟପ୍ ଅନ୍ କରିବା କିନ୍ତୁ ପାଇଁ। ସେଦିନ ଗୋଟେ ପ୍ରୋବ୍ଲେମ ବଶତଃ ଯାହା ଥିଲା, ମୋର ଗାଡି ବି ସେଠି ଠିଆ ହେଇଥିଲା। ହଁ ହଁ ଆମର ଗାଡି ହଁ ଏମିତି ଭିଡିଓ ବି କଣ ବର୍ଷା ଦେଖାଉଥିଲା ଯେ ହେଇଗଲା, 2 ଗାଡିଟା ଘଣ୍ଟା 2.5 ଟିକେ ଘଣ୍ଟା ହେଇଗଲା। ହେଭି ହେଇଥିଲା, ଭିଡିଓ ହଁ କ୍ଲିପ ନାଇଁ ନାଇଁ, ଅଛି 2 ଏଇଟା। ଘଣ୍ଟା 2 ଘଣ୍ଟା ସେଠି ଜାଗାରେ ଥିଲା। ଆଉ ଜଣେ ଭାଇ ବି ସେଠି ସାଉଣ୍ଡ, ତାଙ୍କର ବି ପ୍ରୋଗ୍ରାମ ଆଗକୁ ଯିବାର ଥିଲା, ସିଏ ଗଲେ, ତାଙ୍କୁ ବି ମୁଁ ସାଇଡ ଦେଲି। ଆଜ୍ଞା। ସାଇଡ ଦବାରୁ ମୋ ଗାଡି ଫସି ଯାଇଛି। ଓ ଆଚ୍ଛା ଆଚ୍ଛା। ଆଚ୍ଛା ଫସିଗଲା ଯଦି ଫସିଗଲା, ସେଥିରେ ଭାଇ ଏଇଟା ଭାଇ ଗୋଟେ ହଁ ସେଟା ଦୁର୍ଘଟଣା ତ ଘଟିଯାଇଛି। କହିହବ ନା କେତେବେଳେ ହଁ ତ ଘଟିଗଲା, ସେଟା ପଶିଗଲା ଗାଡି, ପଶିଗଲା ପରେ କଣ କି ଆମକୁ ବି ଯୋଉ ଭାଇ ମାନେ ବୁଝିକି ନେଇନାହାନ୍ତି କି, ଆଜ୍ଞା। ସେମାନଙ୍କର ବି କିଛି ବି ଏମିତି ନାହିଁ ସାଉଣ୍ଡ ବାଜୁ କଣ ପାଇଁ ପଶିଗଲା, ତାଙ୍କର ବି କିଛି ରିଜିନ, କାରଣ ସେମାନେ ରିଅଲିଟିରେ ଠିଆ ହେଇଛନ୍ତି। ହଁ ହଁ ଗାଡି ତ ଫସିଗଲେ ହଁ ସମସ୍ତେ ଟ୍ରାଏ ଫସିଗଲା, କରିବ ତ ସେମାନଙ୍କର ମୁଡରେ ଅଛି ଯେ କେମିତି ଆମ ଗାଡି ବ୍ୟାକଅପ୍ ହବ, ପୁଣି ଆମେ ହଁ ଏନ୍ଜୟ କରିକି ବାହାରିବ ଯିବା। କେମିତି ହବ। ଆଜ୍ଞା ଆଚ୍ଛା ଗଲା, ସେଇ ଭିତରେ ସେ ପିଲାମାନେ ଆରେଞ୍ଜ କରିବାରେ ଲାଗିଛନ୍ତି, କେମିତି ଆମ ଗାଡି ରିଲିଜ ହବ, ବାହାରିବ, ଆମର ପ୍ରୋଗ୍ରାମ କେମିତି ହବ। ଆଜ୍ଞା ତ ସେଇ ଭିତରେ ଆଉ ଜଣେ ଭାଇ ବି ଆସିଲେ, ଆଜ୍ଞା ସିଏ ବି ସାଉଣ୍ଡ ବଜଉଥିଲେ, ସବୁ ବଜେଇଲେ, ସବୁ କଲେ। ଆଜ୍ଞା କିଛି ମୋର ବି କିଛି ସେଥିରେ ପ୍ରୋବ୍ଲେମ ନାହିଁ, ମୋର ବନ୍ଦ ଥିଲା, ମୁଁ ବନ୍ଦ ଥିଲି, କାହିଁକିନା ମୋ ଗାଡି ଫସି ଯାଇଛି, ମୁଁ ହଁ ସେଠି ପକେଇଥିଲେ ବଜେଇକି ମୋର ଲାଭ କଣ ରହିବ। ହଁ ଆପଣ ଟେନସନ ଥିବ କେମିତି ଗାଡି ଆମେ ରିକଭରି କରିବୁ। ହଁ ମୋ ପିଲା ବି ମତେ କେହି ଯୋଉମାନେ ମତେ ପେମେଣ୍ଟ ଦେଇକି ବୁକିଂ କରିଛନ୍ତି, ଆଜ୍ଞା ସେମାନେ ହିଁ ମତେ ବି ମାନେ ପ୍ରେସର ବି ଦେଇନାହାନ୍ତି ଯେ ଭାଇ ଆପଣ ବଜାନ୍ତୁ କି କଣ କରନ୍ତୁ। ଆଜ୍ଞା ତ ସେଠି ଗୋଟେ ଜଣେ ଭାଇ ଗଲେ, ସେ ବି ବଜେଇଲେ, ଆମର ବି କିଛି ଅବଜେକ୍ସନ ନାହିଁ, ସେ ବଜେଇକି ଯାଆନ୍ତୁ। ଆଜ୍ଞା ସେ ସେଇଠି ଠିଆ କରିବି ବଜାନ୍ତୁ, ଆମର କିଛି ବି ଅବଜେକ୍ସନ ହଁ ନାହିଁ, ହଁ ହଁ କିନ୍ତୁ ଆମର ବନ୍ଦ ରହିବ। ଆଜ୍ଞା ଓକେ, ତ ଆଜ୍ଞା ଆମର ଗାଡି ବାହାରିଲେ ପୁଣି ଆମେ ଆଗକୁ ଯିବୁ ନା, ଆମେ ହୁଁ ହୁଁ କଣ ହୁଁ ହୁଁ ବଜେଇକି କଣ ଆମେ କଣ ହଁ ଇଏ ହଁ ହଁ କରିବୁ। ହଁ ତ ସେ ଭାଇ କଣ କଲେ ନା, ସେଇ ଜାଗାରେ କିଛି ବି କମେଣ୍ଟ ବି ଇସ୍ୟୁ କଲେ, ସବୁ କଲେ, ସବୁ ଠିକ ହଁ ଥିଲା। ହଁ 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 ମୋର ବି କିଛି ଆମର ବି କିଛି ସେଥିରେ ଅବଜେକ୍ସନ ବି ହଁ ନଥିଲା। ନର୍ମାଲି ଡାଇଲେକ୍ଟ ଫନି ଡାଇଲେକ୍ଟ ବି ହଁ ସମସ୍ତେ ସିଏ ବଦଳୁଛନ୍ତି ଯାହା ହଁ ବି ହଉ ଭାଇ, ସିଏ ଗୋଟେ କରିଛନ୍ତି, ତାଙ୍କର ବି ହଁ ସେ ହଁ ଟାଇମରେ କାମ ଚାଲିଛି, ସିଏ ବି କହିବେ। ହଁ ହଁ କିନ୍ତୁ ମୋର ଗୋଟେ କଥା ହେଲା, ସେ ଜାଗାରେ ଫାମିଲି କି ଆଣିବା କେତେ ଦୂର ଠିକ ମୁଁ ବି ସେଇଟା ଜାଣିପାରିଲିନି। ହଁ ଆକ୍ଚୁଆଲି ଭାଇ ଏଇଟା ତ ବହୁତ ବଡ ଏବେ ମାନେ ଇଏ ଚାଲିଛି ଯେ ଶୁଣନ୍ତୁ ହେଲା,
ଭାଇ ସାଉଣ୍ଡ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ ଗୋଟେ ସେଟଅପ ରେ। ଆଜ୍ଞା ଯଦି ସାଉଣ୍ଡ ରେ ଗୋଟେ କୋଟି କୋଟି ଟଙ୍କା ଆମେ ସେଟଅପ ରେ ଖର୍ଚ୍ଚ କରୁଛେ, ଯଦି ସେଇ କୋଟି କୋଟି ଟଙ୍କାର ବହୁତ ଆମେ ଗୋଟେ କଣ କହିଲେ ଯୋଉ ଟ୍ରାକ୍ ଆମେ ପକଉଛେ, ଯୋଉ ଆଜ୍ଞା ଜିନିଷ ବି ବଜଉଛେ, ଆଜ୍ଞା ତାର ଯଦି କିଛି ମୂଲ୍ୟ ନାହିଁ, ସେଟା ହଁ ବଜେଇକି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ତାର ଫାଇଦା କଣ ଅଛି କି? କିଛି ରହିବନି। ଭାଇ ମତେ ଏଇଟା କୁହନ୍ତୁ। ହଁ ଆପଣ ହଁ ବି ଜଣେ ଭାବି ନିଅନ୍ତୁ ଯେ ଆପଣ କଣ କହୁଛନ୍ତି କଣ ହଁ ନାହିଁ, ଆପଣ ପବ୍ଲିକ ହିସାବରେ ମତେ ଖାଲି ଏଇଟା ହୁଁ ରିଜିନ ଦିଅନ୍ତୁ। ନା ଜେନ୍ୟୁଇନ କଥା ଭାଇ, ମୁଁ ଆକ୍ଚୁଆଲି ସେଇଥିପାଇଁ ଏଇ ଜିନିଷଟା ଇଏ କଲି ଭାଇ କି ଆମେ ଏତେ ଦିନ ଷ୍ଟ୍ରଗଲ କରି କରି ଏ ଲାଇନରେ ଅଛୁ, ହଁ ଆମକୁ ଆଜି ପର୍ଯ୍ୟନ୍ତ କେହି ଲୋକ ଖରାପ କହିନଥିଲେ ହଁ କି ହଁ ମୋଠୁ କେବେ ଲୋକ ବି ଆକ୍ସେପ୍ଟ କରିନଥିଲେ ଯେ ଆମେ ଏମିତି କରିବୁ। କରିପାରିବୁ। ହଁ ଏଟା ସାରା ତ ଓଡିଶାର ବି ଏଟା ଏମିତି ଗୋଟେ ତ କିଛି ତ ହେଇଥିବ, ଧରନ୍ତୁ ହଁ ଆପଣଙ୍କୁ ମୁଁ ଆପଣଙ୍କୁ ଏବେ ଗାଳି ଦେଲି, ହଁ ହଁ ଆପଣ ମତେ ଛାଡିଦେବେ? ନାଇଁ ଥରେ ଦିଥର ତିନିଥର ବେଳକୁ ତ ନିହାତି ମୁଁ ଆପଣ କରିବି ଆପଣଙ୍କୁ। ଆପଣ ଯଦି ବି କିଛି ବି କମେଣ୍ଟ କଲେ, ଯାହା ବି କଲେ, ହଁ ହଁ ସାଉଣ୍ଡ ଉପରେ ନେଇକି ଆପଣ ଡାଇଲଗ ବହୁତ ପ୍ରକାର ହେଇ ବାହାରିଲାନି, ହଁ କେତେ ହଁ କଣ ହଁ ମାନେ ହଁ କିଏ କାହାକୁ କେତେ କଣ କଣ କହିବ, ଦେଖେ ହଁ କିନ୍ତୁ ଏଇ ଭିତରେ ଫ୍ୟାମିଲି କି ଆଣିକି ମାନେ ଆମର ନିଜର ମା ଭଉଣୀ ଅଛନ୍ତି ତାଙ୍କ ଇଜ୍ଜତ ନବା କେତେ ଦୂର ଠିକ? ସେଇଟା ତ ଭାଇ ବହୁତ ବଡ ଭୁଲ ମୋ ହିସାବରେ। ଆଉ ଏବେ ବି ମୁଁ ଶୁଣନ୍ତୁ ଆପଣଙ୍କ ଦ୍ଵାରା ଗୋଟେ ମେସେଜ ବି ଦଉଛି, ଆଜ୍ଞା ଆମର ଓଡିଶାର ସବୁ ସାଉଣ୍ଡ ଭାଇ ମାନଙ୍କୁ କହୁଛି, ଆଜ୍ଞା ମାନେ ଏଇ ସବୁ ଜିନିଷ ଗୁଡାକ ଆପଣ କମ୍ପିଟିସନ କରନ୍ତୁ, କମ୍ପିଟିସନ ଜାଗାରେ ଥାଉ। ଆଜ୍ଞା ସାଉଣ୍ଡ ଆପଣ ବଜଉଛନ୍ତି ମାଲିକ, ସବୁବେଳେ ଆପଣ ଗୋଟେ ଏକଜୁଟ ହେଇକି ରୁହନ୍ତୁ। ଆଜ୍ଞା ଆଜ୍ଞା ଯୋଉଠି ବି କାମ କରୁଛନ୍ତି ଆପଣ, ହୁଁ ହୁଁ ଆଚ୍ଛା ମତେ ଗୋଟେ କଥା କୁହନ୍ତୁ, ମୁଁ ବହୁତ ଥର ବି ମୋ କାମ କରିବା ଭିତରେ ମୁଁ ଫେସ କରିଛି, ଆଜ୍ଞା ଧର ମୁଁ ପ୍ଲେ କରିକି ଯାଉଥିବି କି ଆଜ୍ଞା ଆଉ କିଏ ପ୍ଲେ କରି ଯାଉଥିବେ, ଗୋଟେ ସାଉଣ୍ଡ ଭାଇ କି ଆଉ ଜଣେ ସାଉଣ୍ଡ ଭାଇ ଦେଖିଲା କଣ କି ତାଙ୍କର ରିଆକ୍ସନ ଗୋଟେ ଅଲଗା ପ୍ରକାର ହେଇଯାଏ ହଁ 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 ସେଇ ଟାଇମ ରେ। ଆଚ୍ଛା ଆମେ ଯଦି ମୁଁ ଗୋଟେ ଟ୍ରାକ୍ ବଜେଇକି ଯାଉଛନ୍ତି, ପିଲା ଏଞ୍ଜୟ କରି ଯାଉଛନ୍ତି, ଆଜ୍ଞା ଆଉ ତ ସେଇ ଟ୍ରାକ୍ ଟା ବାଜୁଥିବ, ସିଏ ଆର ଭାଇ ବି ଯୋଉ ଟ୍ରାକ୍ ସେ ତାଙ୍କର ବଜେଇ ବଜେଇ ଯାଉଛନ୍ତି, ହଁ କଣ ସେଇଟା ବାଜୁଥିଲେ କାହା ସାଉଣ୍ଡ ବେଟର କାହା ସାଉଣ୍ଡ ଖରାପ କଣ ଲୋକକୁ ଜାଣିପାରିବେନି? ସବୁ ଭାଇ ଜାଣିପାରିବେ। ଆକ୍ଚୁଆଲି ମୋ ହିସାବରେ ତ କମ୍ପିଟିସନ ଆକ୍ଚୁଆଲି ଯୋଉଟା ଆମେ ପୁରୁଣା ମହାରାଷ୍ଟ୍ର ନାଇଁ ଦେଖୁଛନ୍ତି ଭାଇ ସାଇଡ ବାଇ ସାଇଡ ରେ। କମ୍ପିଟିସନ ଏଠାରେ କିଛି କଥା ନୁହେଁ, ହଁ ହଁ କମ୍ପିଟିସନ ଆମକୁ ଯୋଉମାନେ ବୁଝୁଛନ୍ତି ହଁ ହଁ ସେମାନେ କେବେ ବି ଆମକୁ କମ୍ପିଟିସନ ପାଇଁ କହୁନାହାନ୍ତି, ଯଦି ସେମାନେ ବି ଫୋର୍ସ କରୁଛନ୍ତି ହଁ ଆମେ ତାଙ୍କୁ କି ସେ ଜିନିଷ ଅପସନ ମନା କରୁଛୁ। ଆଜ୍ଞା ଆଉ ଗଲା ପରେ ବି ଯଦି ଆମେ ଏକାଠି ବି ରହୁଛେ, ଯଦି ମୁଁ ବି କିଛି ଟ୍ରାକ୍ ମାନେ ଆମର ଭାଇ କର୍ତ୍ତବ୍ୟ ହଉଛି ପବ୍ଲିକଙ୍କୁ ଯୋଉମାନେ ଆମେ ନଉଛନ୍ତି ତାଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରେଇବା। ହଁ ଭାଇ ଆକ୍ଚୁଆଲି ଆମେ ସେ ଯାହା ପାଇଁ ପର୍ବରେ ଯାଉଛନ୍ତି ତାଙ୍କୁ ଆଗକୁ କେମିତି ଏଣ୍ଟରଟେନମେଣ୍ଟ କରିବା, ତାଙ୍କୁ ଆଉ କେମିତି ଜଣେ ଏନଜୟ ଭାଇ ମୁଁ କରିବା। ବଜେଇକି ଯାଉଛି, ଆଉ ଜଣେ ଭାଇ ମତେ କ୍ରସ କରିକି ଗଲା, ଆଉ ଗୋଟେ ପ୍ରୋଗ୍ରାମ ବି ଗଲା, ସିଏ ନାଇଁ ସିଏ ଆସୁଛି ରେ, ଏମିତି କରିକି ଆମ ଭିତରେ ମାନେ ହଁ ସେ ହଁ ମତେ ଯୋଉମାନେ ନେଇଛନ୍ତି ସେମାନେ ବି ଏ ଜିନିଷ ବି କହୁନାହାନ୍ତି, ହଁ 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 କିନ୍ତୁ ଆମ ଭାଇ ଆମ ନିଜ ମାଲିକ ଭିତରେ ଏଇ ସବୁ ଜିନିଷ ହଉଛି। ଆଜ୍ଞା ମୁଁ ବି ବହୁତ ସାରା ମାନେ ପ୍ରୋଗ୍ରାମ ଦେଖିଛି ଶୁଣନ୍ତୁ ଆଜ୍ଞା, ଗାଡି ଆମେ କମ୍ପିଟିସନ। କାମ କରୁଛେ ଏଇ ସବୁ ଆଜ୍ଞା ଜିନିଷ ଆମେ ଘଟଉଛେ, ଆଜ୍ଞା ଆଜି ଏଟା ଆମ ନୁହେଁ ହଜାର ହଜାର ଲୋକ ବି ଏଇ ଲାଇନରେ ତାଙ୍କ ପରିବାର ପେଟ ପୋଷଣ ବି ହଁ ହଉଛି। ଭାଇ ଜେନେରାଲି ୟା ପରେ ଆପଣ ଏଇ ସବୁ ଜିନିଷ ଘଟିଗଲା ପରେ ଆମକୁ ଆଉ କିଏ ମାନେ ଆମ ଯୋଗୁ ବୋଲି ଅଲଗା ଲୋକଙ୍କୁ ବି କିଏ ମାନେ ଭାଇ ରେସପେକ୍ଟ ଦବ? ହଁ ଭାଇ ଆମ ଏଇ ମାନେ ସାଉଣ୍ଡ ଲାଇନରେ କିଏ କଲଚର ଟାକୁ ରେସପେକ୍ଟ ମାନେ ଦବ? ଖରାପ, ହଁ ରେସପେକ୍ଟନେସ ଟା କମିଯାଉଛି। ଏବେ ପୂର୍ବରୁ ଇଣ୍ଟରଭ୍ୟୁ ମୁଁ ନେଇଥିଲି, ସନ୍ତୋଷ ଭାଇ ବି ଆଜ୍ଞା ସେଇ କଥା କହିଲେ, ଆଉ ଆପଣ ଅନୁଗୁଳରେ ଆମର ଯୋଉ ଅଛନ୍ତି ପ୍ରେମ ଭାଇ, କାଳିଆ ଭାଇ, ସେମାନେ ବି କହିଲେ ଯେ ଆମେ 5,000 ଲୋକ ମାନେ ଆମ ପାଖରେ ମିନିମମ୍ ଅନୁଗୁଳ ଢେଙ୍କାନାଳ ମିଶିକି 5,000 ଭଳିଆ ମେମ୍ବର ଅଛନ୍ତି ଆମ ପାଖରେ, ସେମାନେ ଆଜ୍ଞା କେମିତି ଚଳିବେ? ଆଜ୍ଞା ସେଇଟା ଆଜ୍ଞା। କହିଥିଲେ ଅମ୍ବିକାର ଅନର କାଳିଆ ଭାଇ। ଆପଣ ମୋ କ୍ଲିପ ଭାଇ ବି ଅଛି ଆଉ ଗୋଟେ ଜାଣିଥିବେ। ଜିନିଷ ବି, ଏଇଟା ତ ଟପିକ ଛାଡ ହଁ ଗଲା, ହଁ ଆପଣ ରିଆଲିଟି ଭାଇ ମୁଁ ତ ଆପଣଙ୍କୁ କହିଲେ ଏଇଟା କଥା ସରିବନି, ହଁ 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 ରିଆଲିଟିରେ ଲୋକ ବହୁତ ଦେଖି ଦେଇଛନ୍ତି। ଆଜ୍ଞା ଆଜ୍ଞା ଆଉ ଗୋଟେ ଜିନିଷ ବି ମୁଁ କହିବି, ଆମ ସାଉଣ୍ଡ ଉପରେ କହି ନେଇକି ଏଇ ସବୁ ଜିନିଷ ଯୋଉ ଘଟୁଛି ବାରମ୍ବାର, ଆଜ୍ଞା ଏଇ ଜିନିଷ ଭାଇ ଦେଖ ଆମେ ବହୁତ ପୁରୁଣା ଲୋକ, ଆଜ୍ଞା ଆମେ ଆପଣ ଚାହୁଁଛୁ ବହୁତ ହଁ ସମସ୍ତେ ଭାଇ ଆମେ ମିଶିକି ଏକଜୁଟ ହେଇ ରୁହନ୍ତୁ। ମୁଁ ହଁ ଆଜିକା ଡେଟ ରେ ବି କହୁଛି, ଗୋଟେ ସେଇ ଟପିକ ଛାଡି ଦିଅନ୍ତୁ, ସେ ଯୋଉ ଆଜ୍ଞା ପ୍ରୋଗ୍ରାମ ଏବେ ଗଲା ସେ ଟପିକ ଛାଡି ଦିଅନ୍ତୁ। ଆଜ୍ଞା ସେ ତ ଯାହା ଗଲା ମୁଁ ଆପଣଙ୍କ ଓପିନିଅନ ବତେଇଦେଲି, ଆପଣ ବି ଭିଡିଓ ଦେଖୁଥିବେ, ଆଜ୍ଞା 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 ରିଆଲିଟି ଫାଷ୍ଟ ଦେଖୁଥିବେ, କଣ ଆଜ୍ଞା ହେଇଛି କଣ ନାହିଁ କଣ ନାହିଁ, ଆଉ ମୋର ବି ପ୍ରୋଗ୍ରାମ ଆଗରୁ ଦେଖିଥିବେ। ଆଜ୍ଞା ଆଜ୍ଞା ଆପଣ ତ ମୁଁ ପ୍ରୋଗ୍ରାମ କେବେ କେତେ ଲୋକଙ୍କ ସହିତ ଆସୁନ, ବି ମୁଁ କାମ କରି ଲଗଭଗ 10-12 ବର୍ଷ ହେଲାଣି ଦେଖି ଆସୁଛି। ହଁ ଦେଖି ଆସନ୍ତି। ଏବେ ମୁଁ ଗୋଟେ ଜିନିଷ କହିବି ଭାଇ, ଆମେ ଗୋଟେ ଆମର ଡିଷ୍ଟ୍ରିକ୍ଟରେ ଆମେ ଗୋଟେ ଆସୋସିଏସନ ବନେଇଛନ୍ତି। ଆଜ୍ଞା ଆସୋସିଏସନରେ ଆମେ ନିଜେ ଆମର କିଏ ଗାର୍ଡିଆନ ହେବେ ଆମେ ନିଜେ ଚୁଜ କରିନାହାନ୍ତି। ଆଜ୍ଞା ଶୁଣ ହେଲା, ଆଜ୍ଞା ସେଇ ଗାର୍ଡିଆନଙ୍କ କଥାକୁ ଯଦି ଆମେ ନ ମାନିବା, ତାହେଲେ ତାଙ୍କୁ ରଖିକି ଆମେ ଲାଭ କଣ? ତାଙ୍କୁ ଗୋଟେ ମାନେ ଇନସଲ୍ଟ ଆମର ଭଳିଆ ଗୋଟେ ଲାଗିବ। ଆସୋସିଏସନ ଅଛି, ଯଦି ଆମେ ତାଙ୍କ କଥାକୁ ରେସପେକ୍ଟ ଦବାନି, ଆଜ୍ଞା ତାହେଲେ ତାଙ୍କୁ ଆମେ ରଖିକି ଆମର ଆସୋସିଏସନ ରଖିକି ତାର ଲାଭ କଣ? ନାଇଁ କିଛି ଲାଭ ନାହିଁ। ଲାଭ ନାହିଁ ହେଲା। ଦେଖନ୍ତୁ ଶୁଣ ମୋ ରିଆଲିଟି କଥା କହୁଛି, ଆମର ଗଣେଶ ପୂଜାରେ ଏଇ ବର୍ଷ ସବୁଆଡେ ଲୋକଙ୍କୁ ଗଲେ ସାଉଣ୍ଡ ର ପ୍ରୋବ୍ଲେମ ହେଲା, କିଏ କଣ କଲା, କିଏ ଆଜି ତାକୁ ଥାନାରେ ପୁରେଇ ଦେଲା, ସେ ହୁଁ ଥାନା ହୁଁ ବାଲା ହୁଁ ତାକୁ କି ସାଉଣ୍ଡ କମ୍ପ୍ଲେନ ହେଇକି ପୁରେଇ ଦଉଛି। ହଁ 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 ବହୁତ ସାରା କେସ୍ ତ ଅଛି। ଆମର କେମିତି ଗଣେଶ ପୂଜାରେ ଆମେ ଗୋଟେ ଦିନ ବସିକି ଆମେ ସମସ୍ତେ ଭାଇ ମାନେ ମିଶିକି ଡିସାଇଡ କଲେ, ଆଜ୍ଞା ଯେ ନା ଆମର ଏତିକି ନା ଏତିକି ଜିନିଷ ଲାଗିବ। ଆଜ୍ଞା
ଗଣେଶ ପୂଜାରେ ଆମେ ସେଇ ଜିନିଷକୁ ବି ଆକ୍ସେପ୍ଟ କଲୁ, କିଛି ଅସୁବିଧା ନାହିଁ, ଆମର କିଛି ପ୍ରୋବ୍ଲେମ ହବନି ଭାଇ। ହଁ ନାଇଁ ଆମେ ଯାଉଥିଲୁ ଏତିକି କାମରେ କରିକି ଆଜି 2 ପଇସା ବି କମିଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ସଂସ୍ଥା ସବୁଦିନ ଚାଲୁ। ଆଜ୍ଞା ମୋର ବୋଲି ନୁହେଁ, ସବୁ ଭାଇଙ୍କର ଚାଲୁ। ତ ଏଇଟା ଜିନିଷ ସରିଲା ପରେ ସବୁ ମାନିଲେ, ଗଣେଶ ପୂଜାରେ ବି ସବୁ ଠିକ ଠାକ ଚାଲିଥିଲା। ଆଜ୍ଞା ମୋ ଓପିନିଅନ କହୁଛି, ମୁଁ ବି ଗୋଟେ ଭୁଲ କରିଛି ଆପଣଙ୍କୁ ଲାଷ୍ଟରେ ବତଉଛି ହେଲା। ଆଜ୍ଞା ମୁଁ ବି ଭୁଲ କରିଛି। ତ ଗଣେଶ ପୂଜାରେ ଏମିତି ବି କିଛି ଦିନ ଗଲା, କାମ କଲା, ଆମ ସବୁ ଠିକ ଠାକ, ସବୁ ଯେତେ ବି ଭାଇ ମାନଙ୍କ ସହିତ ଏକାବେଳେ ବି କାମ ପଡିଛି, ଆମର କିଛି ବି ଭୁଲ ଭଟକା କେବେ ହେଇନି। ଏକାବେଳେ ମୁଁ ମୋର ବି ଯୋଉଟା କାମ ଥିବ, ଅଲଗା ଭାଇର ବି କାହାଠୁ କାମ ଥିବ, ଏକାଠି ବସିକି କେବେ ବି ଭୁଲ ଭଟକା କିଛି ବି ହେଇନି। ମାନେ ସବୁ ଠିକ ଠାକ, ସବୁ ପରଫେକ୍ଟଲି ଚାଲିଥିଲା, ଲୋକମାନଙ୍କର ବି କିଛି ଅସୁବିଧା ହଉନଥିଲା। ତାପରେ ଗଲା, ଆଚ୍ଛା ଆମର ତ କଥା ହେଲା ଏତଟା ଜିନିଷ ଏତଟା ଲାଗିବ, ତ ଅଦର ଯୋଉ ଭାଇ ମାନେ ଅଛନ୍ତି ତାଙ୍କ ଗାଡିରେ କଣ ପାଇଁ ଅଧିକ ଜିନିଷ ଲଗେଇକି ଗଲେ? ହଁ ସେଟା ବି ବହୁତ କିନ୍ତୁ ଆମେ ସେଇଟା ରିଆଲିଟିରେ ଦେଖିଲୁ। ଦେଖିଲା ପରେ କଣ ନା, ଆମେ ତ କୋଉ ଅନର କୁ କହିପାରିବୁନି, କାରଣ ତାଙ୍କ ଆଗୁଆରେ ମୁଁ କହିଲା ମାନେ ତାଙ୍କ ଆଗରେ ଆମର ମାନେ ଖରାପ, ଆମେ ଖରାପ ହବୁ। ଆମେ ଯାହାକୁ ଏଇ ଯୋଉ ଜିନିଷ ଯୋଉମାନେ ଏମିତି ବନେଇଥିଲେ ଆମର ଆସୋସିଏସନ ରେ, ଯିଏ ଆମର ମୁରବୀ, ହଁ ତାଙ୍କୁ କି ଆମେ ଏଇ ଜିନିଷ ଜଣେଇଲୁ। ଆଚ୍ଛା ଜଣେଇଲା ପରେ ଏଇ ଜିନିଷର ଷ୍ଟେପ ସେମାନେ କିଛି ବି ଆକ୍ସନ ନେଲେ ନାହିଁ। ମୁଁ ଯେବେ ଦେଖିଲି ସବୁ ଯୋଉ ଯାହା ଚାଲିଥିଲା ସେମିତି ହିଁ ଚାଲିଲା। କିନ୍ତୁ ଯେହେତୁ ସିନିୟର, ଆମେ ବି ସେ ଜିନିଷ ବି କଣ୍ଟିନ୍ୟୁ ରଖିଲୁ, କିଛି ମାନେ ସେଥିରେ ବି କିଛି ଚେଞ୍ଜେସ କଲୁ। ଯାହା ରୁଲ ରେଗୁଲେସନ ଥିଲା। ହଁ ତ ମୋ କହିବା ମତଲବ, ଯଦି ଏମିତି ସେମାନେ ଯଦି କିଛି ବି ଷ୍ଟେପ ନେଇ ପାଇଲେ ନାହିଁ, ଆମର କମ୍ପିଟିସନ ବି ବନ୍ଦ ଥିଲା। ସବୁ ଭାଇ ଯୋଉଠି ଥିଲା। ତାପରେ ସେ କମ୍ପିଟିସନ ବି ହେଲା। ସେ କମ୍ପିଟିସନ ଜାଗାରେ କିଏ ଭୁଲ କଲା, କିଏ ଠିକ କଲା, ସେଟା ଆସୋସିଏସନ ର ଲୋକ ବି ଦେଖୁଛନ୍ତି, ସବୁ କରୁଛନ୍ତି, ତା ପାଇଁ ବି କିଛି ଷ୍ଟେପ ନେଲେନି। ତାପରେ ଲାଷ୍ଟରେ ମୁଁ ଦିନ ଗୋଟେ ଭୁଲ କଲି, ଲାଷ୍ଟ ପୂଜା ସିଜନ ପ୍ରୋଗ୍ରାମ ସରସ୍ଵତୀ ପୂଜା ଆମର, ସେଟା ଲାଷ୍ଟ ଟାଇମ ମୁଁ ଗୋଟେ ଜାଗାକୁ ପ୍ରୋଗ୍ରାମ କରିବା ପାଇଁ ଗଲି। ତ ମୁଁ ଜାଣିକି ରୁଲ ଫାଡିଦେଲି ସେଦିନ। ମୁଁ କହୁଛି, ମୁଁ ମୋ ଓପିନିଅନ ବତଉଛି ହେଲା। ମୁଁ ସେଦିନ ଜାଣିକି ମାନେ ଅଧିକା କିଛି ଜିନିଷ ଲଗେଇକି ପଳେଇଲି। ତାପରେ ଗଲା ପରେ ସେ ଭିଡିଓ ପକେଇକି, ଆଜିକାଲି ଦେଖୁଛନ୍ତି ଗାଡି ପହଞ୍ଚିଲା କଣ କରିକି ଭିଡିଓ କରିବା। ତ ସେମାନେ କଣ କଲେ ନା, ସେଇ ଭିଡିଓକୁ ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେଲେ। ତ ଆସୋସିଏସନ ଜାଣିଲେ, ଆମର ଯୋଉମାନେ ଅଛନ୍ତି ଗାର୍ଡିଆନ, ସେମାନେ ଉପର ମହଲରେ ସମସ୍ତେ ଜାଣିଲେ। ତ ସମସ୍ତେ ଜାଣିଲା ପରେ ଏଇ ଜିନିଷ ମତେ ବି ରିପ୍ଲାଏ ଦେଲେ, ନା କଣ ପାଇଁ ଏମିତି ସବୁ ଭୁଲ କଲେ, ଏମିତି ନାହିଁ କଣ ନାହିଁ। ତାପରେ ମୁଁ ତାଙ୍କୁ ବି କହିଲି, ଭାଇ ଯାହା ହେଇଛି ମୁଁ ଆପଣଙ୍କ କଥାକୁ ସମ୍ମାନ ଦେଇନି, ଆପଣଙ୍କୁ ବି ସମ୍ମାନ ଦଉଛି। ଆଗରୁ ବି ଯାହା ହେଇଛି ମୁଁ ଆପଣଙ୍କୁ କହିଛି। ତାପରେ ଏବେ ବି ମୁଁ କହୁଛି, ଏବେ ରିସେଣ୍ଟଲି ଏଇ ଜାଗାରେ ବି ଆଉ ଯୋଉ 4-5 ଜଣ ଭାଇ ବି ଅଛନ୍ତି, ସେମାନେ ସବୁ ଏକାଠି ଅଛନ୍ତି। ଆପଣ ଆସନ୍ତୁ, ଯଦି ଆପଣ ସେମାନଙ୍କଠୁ ଯୋଉ ଜିନିଷ ଆମର ରୁଲ ହେଇଥିଲା ସେଇ ଭିତରେ, ତାଙ୍କ ଭିତରୁ ତାଙ୍କ ଗାଡିରୁ ଖୁଲେଇକି ତାଙ୍କୁ ହେଇକି ସବୁ ଯଦି ତମେ ଏକଜୁଟ କରିକି ସବୁ କରିପାରିବ, ମୁଁ ବି ଆଜିକା ଟାଇମରେ ମୋର ପୁରା ସମ୍ମାନର ସହ ମୁଁ ନିଜେ ଖୋଲିଦେବି। ଆପଣ ମତେ ପ୍ରେସର କରିବା ଦରକାର ନାହିଁ। ମୁଁ ପୁରା ଆରାମସେ ମୋର ଯାହା ରୁଲ ଥିଲା, ମୁଁ ଆପଣଙ୍କ କଥା ମାନିକିନା ସବୁଦିନ ସମସ୍ତଙ୍କ ପାଇଁ ମୁଁ ସେଇ ଜିନିଷ ଚଲେଇବି। ଆଚ୍ଛା ଆସୋସିଏସନରୁ ବି କିଛି ଭାଇ ଆଇଲେ ହେଲା, ସେ ଜିନିଷ ବି ସେମାନେ କରିପାରିଲେ ନାହିଁ, କିଛି ଷ୍ଟେପ ନେଲେ ନାହିଁ। ବାସ୍, ମୁଁ ଆଗରୁ କିନ୍ତୁ ଆସୋସିଏସନକୁ ବାରମ୍ବାର ଏଇ କଥା ସବୁବେଳେ ଜଣେଇଛି। ସେମାନେ କହିଲେ ହଁ ଆମେ କିଛି କରିବୁ, କିନ୍ତୁ କିଛି ଆପଣ ବି ଦେଖିଲେ କି ଟ୍ରାଏ କରେ, ମୁଁ କଲେ କି କଣ ହଉଛି, ଯୋଉଟା ଆପଣ କଲେ ସେଥିପାଇଁ। ତାପରେ ମୁଁ କହିଲି, ମୁଁ ସେଇଦିନ ସେମାନେ କଣ କଲେ, ଆସୋସିଏସନ ବାଲା ତାଙ୍କୁ ବି କିଛି କରିପାରିଲେ ନାହିଁ। ତ ଲାଷ୍ଟରେ ଗଲେ ସେମାନେ ମୋ ନାଁରେ ଏଫଆଇଆର ଦେଲେ ଥାନାରେ। ଦେଲେ କିଛି ଅସୁବିଧା ନାହିଁ, ବୁଝିପାରିଲେ। ତ ଥାନାରେ ଏଫଆଇଆର ଦେଲେ, ତାଙ୍କର ପ୍ରୋଗ୍ରାମ ବି ସେଦିନ ତାଙ୍କ ଗାଁରେ ବି ସେ ବନ୍ଦ ହେଇଗଲା, ସବୁ ହେଇଗଲା। ଆଚ୍ଛା ଯଦି ମୁଁ ଆଜି ରୁଲ ଟା ତୁଡିଦେଲି, ମୋ ନାଁରେ ଆପଣ କେସ୍ ଦେଇପାରିଲେ ଆସୋସିଏସନ ଯେହେତୁ, ତ ମୁଁ ରୁଲ ମାନେ ତାଡି ଦେଇଛି ବୋଲି ତମେ ମୋ ନାଁରେ ଏଫଆଇଆର ଦେଇକି କେସ୍ ଫେସ୍ କରିଦେଲ, ସବୁ କରିଦେଲ, ଇଏ କରିଦେଲ। ଆଚ୍ଛା କାଲିକା ସକାଳେ, କାଲିକା ଡେଟରେ ଆଉ ଗୋଟେ ଜାଗାରେ ବି ସେମ ପ୍ରୋଗ୍ରାମ ହେଲା। ତ ମୁଁ ରୁଲ ଅନୁସାରେ ଯାହା ଆସୋସିଏସନର ଥିଲା, ନିୟମ ରୁଲ ଯାହା ଥିଲା, ମୁଁ ତାକୁ ଫଲୋ କରିକି ପୁଣି ଚାଲିଲି। ତ ସେଇଠି ଦେଖିଲା ବେଳକୁ ଆଉ ଜଣେ ଭାଇ ଆସିକି ସେ ରୁଲ ମାନେ ଇଏ କରିଛନ୍ତି। ତ ସେଇଠି ବି ସେଇ ଆସୋସିଏସନର ଭାଇ ମାନେ ବି ପହଞ୍ଚିଲେ। ମୁଁ ତାଙ୍କୁ ବି ସେଇ କଥା କହିଲି, ଆଚ୍ଛା କାଲି ମୁଁ ରୁଲ କାଢିଥିଲି ବୋଲି ଆପଣ ମୋ ନାଁରେ କେସ୍ ଦେଲେ, ସବୁ କଲେ। ଆଚ୍ଛା ଆଜି ବି ସେମାନେ, ମୁଁ ମୋ ରୁଲ ଆପଣଙ୍କ କଥା ଅନୁସାରେ ମୁଁ ସବୁ ମାନିକି ସବୁ ଆସିଛି, ତ ସେମାନେ ରୁଲ କାଢିଛନ୍ତି, ତାଙ୍କ ଉପରେ ଆକ୍ସନ କଣ ନେବେ କୁହନ୍ତୁ? ସେମାନେ ମତେ ରିପ୍ଲାଏ ଦେଲେ, ଭାଇ ଆପଣ ମତେ ଏଇ ବିଷୟରେ ଆଉ କିଛି ପଚାରନ୍ତୁ ନାହିଁ।
ଆଚ୍ଛା ଶୁଣନ୍ତୁ ଏବେ ଆଜିକା ଡେଟ୍ ରେ ମୁଁ କହୁଛି ଆମ ଅନୁଗୁଳ କଥା ମୁଁ କହିଦେଲି ଏବେ ହେଲା। ଆଜ୍ଞା ଆଜ୍ଞା ଏବେକା ଡେଟ୍ ରେ କହୁଛି ଆପଣ ଢେଙ୍କାନାଳ ଆସୋସିଏସନ ଯାଆନ୍ତୁ, ଭୁବନେଶ୍ୱର ଆସୋସିଏସନ ଯାଆନ୍ତୁ, ଯୋଉଠିକି ବି ଯାଆନ୍ତୁ ସେମାନଙ୍କର ଏକତା ଅଛି। ହଁ ତାଙ୍କର ଯାହା ରୁଲ ରେଗୁଲେସନ ଭୁବନେଶ୍ୱର ଯେମିତି ଭାଇ ମୁଁ ଚାରିଟା ଯାଇକି ବି ଢେଙ୍କାନାଳ ଗୋଟେ କାମ କରୁଛି, ଆଜ୍ଞା ଆଜ୍ଞା ମୁଁ ଯଦି ବି ଅଧିକା ଜିନିଷ ଲଗଉଛି ସେମାନେ ମତେ ଏଇନା ଅବଜେକ୍ସନ କରୁଛନ୍ତି। ହଁ ହଁ ଏବେ ବି ମତେ ରୁଲ ଦେଇନି, ମୁଁ ଢେଙ୍କାନାଳ କଲ୍ ଗଲେ ବି ତାଙ୍କର ଯାହା ରୁଲ ଫଲୋ ଯାହା ବି ସବୁ ଅଛି ଆଜ୍ଞା ମୁଁ ତାଙ୍କୁ କି ଆସର୍ଟ କଲେ ତାଙ୍କ ଫଲୋ କଲେ ତାଙ୍କ ପଟେ ଯିବି, ମୁଁ କାମ କରିବି। ହଁ ଆକ୍ଚୁଆଲି ରୁଲ କାହିଁକି ନା ହିସାବରେ ଶୁଣନ୍ତୁ ସମସ୍ତେ ମାନିବା ମତେ ପାଇଁ। ଯୋଉ ଲୋକ ବୁଝିକି ବି ନଉଛନ୍ତି ତାଙ୍କୁ କି ଏଇ ଜିନିଷ ମୁଁ ଖୋଲିକି କହିଦଉଛି। ହଁ ଯାହା ରୁଲ ଅଛି ସେଇ ହଁ ଅନୁସାରେ ଯଦି ସେଇ ଏରିଆର। ସେମାନେ ଯଦି କହିବେ ନାହିଁ ଆମର ଏମିତି ହବନି ତାହେଲେ ପ୍ରୋଗ୍ରାମ ବନ୍ଦ, ମୁଁ ଯାଇପାରିବିନି। ହଁ ପ୍ରାୟ ବି ଅନର୍ଙ୍କ ରିସିପ୍ଟ ବି ଲେଖା ହଉଛି ଯେ ହଁ ସାଇନ୍ ଲାଇନ୍ ଗାଇଡ୍ ଅନୁସାରେ ଆରେ କାମ ଭାଇ କରିବା। ଆମେ ସିନା ଏଇ ସବୁ ଜିନିଷ କରିବା, କାଲି ସକାଳେ ଆହୁରି 5 ଜଣ ବି ତାଙ୍କ ପରିବାର ବି ଚଳୁଛନ୍ତି ଏଥିରୁ। ଆଜ୍ଞା ଆଜ୍ଞା ଆମେ କାହିଁକିନା ଏବେ ଭବିଷ୍ୟତ ଯେମିତିକି ଆମେ କୋଭିଡ ଟାଇମରେ ଭବିଷ୍ୟତ ରିସେଣ୍ଟଲି ଗୋଟେ ଆମେ ଏକ୍ସାମ୍ପଲ ଭବିଷ୍ୟତକୁ ଦେଖିବା ନା କିଛିଟା ମୁହୂର୍ତ୍ତ ପାଇଁ ତମେ ସେଇଟାକୁ ଦେଖିବ। ନା ସେଇଟା ହଉଛି କଥା ଭାଇ, କାହିଁକି ନା ଆମେ କିନ୍ତୁ କୋଭିଡ ଦେଖିଲି ଅଲରେଡି ଫେସ୍ କରିକି ଶୁଣନ୍ତୁ ଆସି ଆଜ୍ଞା ଆସିଛନ୍ତି। ଢେଙ୍କାନାଳରେ ସବୁ ଏକଜୁଟ ଅଛି, ମାନେ ତାଙ୍କର ବି ଏକତା ଅଛନ୍ତି, ଯୋଉମାନେ ସେମାନେ ତାଙ୍କୁ ଗାର୍ଡିଆନ କରିଛନ୍ତି ତାଙ୍କ କଥା ବି ସମସ୍ତେ ମାନୁଛନ୍ତି। ଆଜ୍ଞା ବୁଝିପାରିଲେ, ଆଜ୍ଞା କିନ୍ତୁ ଗୋଟେ ଜିନିଷ ଆମ ଅନୁଗୁଳରେ ମୁଁ ଯେହେତୁ ଗୋଟେ ସିନିୟର, ମୁଁ ଏତେ ଜିନିଷ ହଁ କହିଲା ପରେ ବି ଆମ ଅନୁଗୁଳରେ ଏଇ ଜିନିଷ କେତେବେଳେ ବି କାର୍ଯ୍ୟକାରୀ ହେଇନାହିଁ। କିଛି ବି ମାନେ ଫରକ ପଡୁନି। ଆଉ ଆଚ୍ଛା ଯଦି ଆଜିକା ଡେଟ୍ ରେ ମୁଁ ଯେହେତୁ ସିନିୟର ହିସାବରେ ମୁଁ ଯାହା କରୁଛି ମୋ ପ୍ରତି ଷ୍ଟେପ ନବା ପାଇଁ ପଛ ଲୋକ ମାନେ ପଛଘୁଞ୍ଚା ଦଉନାହାନ୍ତି, ପଛଘୁଞ୍ଚା ଦଉନାହାନ୍ତି ଆପଣ। କାରଣ ମୁଁ ହଉଛି ବହୁତ ଶାନ୍ତଶିଷ୍ଟ ନିରୀହ ଲୋକ। ହଁ ହଁ ଶୁଣନ୍ତୁ ଆଉ ଗୋଟେ ବି କଥା କହିଦଉଛି, ଆଜ୍ଞା ସେଇଦିନ ଯୋଉ ଆମର ପ୍ରୋଗ୍ରାମ ଚାଲିଥିଲା ଆଜ୍ଞା ରାତିରେ ଥିଲା, କିଛି ହଁ ହଁ ଲୋକଙ୍କର ଏଇ ସବୁ କଥାବାର୍ତ୍ତା ଶୁଣିଲା ପରେ ବି ମୋର ବି କିଛି ଲୋକ ଶତ୍ରୁ ବି ହେଇଯାଇଛନ୍ତି। ହଁ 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 ବୁଝିପାରିଲେ ନା ନାଇଁ, ଆଜ୍ଞା ମତେ ବି ଆଜ୍ଞା କିଛି ଲୋକ ଖରାପ କହୁଛନ୍ତି। ହଁ ହଁ ଆକ୍ଚୁଆଲି ଆପଣ ହଁ କିଛି ହଁ ମାନେ ହଁ ଇଏରେ ଯଦି ବି ମତେ କୋଉ ଲୋକ ଭାଇ ଖରାପ ଭାବିଲେ, ସେ ଜାଗା ଉପରେ ମୁଁ ବି ଥିଲି, ସମସ୍ତେ ଥିଲେ, ହୁଁ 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 ସେ ଜାଗାରେ ମତେ ଆସିକି ପୁରା କୋଶ୍ଚିନ୍ କରିବାର ଥିଲା। ହଁ ଯେ କଣ ପାଇଁ ଏମିତି ହେଲା ହଁ କଣ? କିଛି ଲୋକ ମୋ ପାଇଁ ବି ରାତିରେ ବି ମୋ ଘରକୁ ଆଇଛନ୍ତି ମତେ କଣ କହିଲେ ମାନେ ଧମକ ଦବା ପାଇଁ। ଓହୋ ଆଚ୍ଛା ଆଚ୍ଛା ବୁଝିପାରିଲେ ନା ନାଇଁ? ମାନେ ଆପଣ ମାନେ ଏରିଆ ଲୋକ କମିଟି ହଁ ଆମରି ଏରିଆ ଲୋକ, ଆମରି ଲୋକ, କାମ ଲୋକ, ଯୋଉମାନେ ମତେ ଖରାପ କହୁଛନ୍ତି ମାନେ ମୋର ଶତ୍ରୁ ମତେ ସେ ରାତିରେ ଆସିଛନ୍ତି ଧମକ ଦେବା ପାଇଁ। ଓହୋ କାହିଁକି ନା ସେମାନେ ଜାଣିଛନ୍ତି ମତେ ଧମକ ଦେବେ, କାହିଁକିନା ଆମେ ଭାଇ ଆମ ବାପା ମା ଆମକୁ କଣ କହିଲେ ଯୋଉ ସଂସ୍କାର ଶିଖେଇଛନ୍ତି ଆମେ କେବେ କାହାକୁ ମିସବିହେଭ କରିପାରିବୁ ନାହିଁ। ହଁ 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 ବୁଝିପାରିଲେ, ଏଇ ହଁ ଜିନିଷ ଆମର କେବେ ବି ନାଇଁ ମାନେ ଆମ ଦ୍ଵାରା କେବେ ହବନି। ନାଇଁ ଆକ୍ଚୁଆଲି କଣ କି ଭାଇ ସବୁ ଠିକ ଠାକ ଥିଲା, କମ୍ପିଟିସନ ହଉଥିଲା, ରୁଲ ହଁ ରେଗୁଲେସନ ଲାଗୁଥିଲା, ଆରେ ଭାଇ ନାଇଁ କିନ୍ତୁ ଏଇ ଆଜି ଯୋଉ ବୋଲି ନୁହେଁ ସ୍ଲାଙ୍ଗ ଏଠି ୟୁଜ ବୋଲି ନୁହେଁ ଭାଇ ମୁଁ କରୁଛନ୍ତି। ଦୁନିଆ ବୁଲି ସାରିଛି। ଆଜ୍ଞା ଆଜ୍ଞା ଆପଣ ବି ବହୁତ ଦିନ ହେଲା ମତେ ଦେଖୁଥିବେ କୋଉଠି ଆଜ୍ଞା ଆଜ୍ଞା ଦେଖିଥିବେ। ଭାଇ ମୁଁ 10 ବର୍ଷ ହେଲାଣି ମୁଁ କହୁଛି ନା ଆପଣଙ୍କୁ ମୁଁ ଦେଖିଲିଣି। ହୁଁ ତ ଆକ୍ଚୁଆଲି ୟା ପୂର୍ବରୁ ବି ମୁଁ କିଛି ସେଟପରେ ବି କାମ କରିଛି, କିନ୍ତୁ ଆଜ୍ଞା ଆଜ୍ଞା ଏଭଳିଆ ଏଇ ଜିନିଷ ଟାଇପରେ କେବେ କିଛି ହେଇନଥିଲା। ମୁଁ ମାନେ ମୋ ଷ୍ଟିଲ 10-12 ବର୍ଷ ଭିତରେ ମୁଁ କେବେ କୋଉଠି ଶୁଣିନି। ହଁ ହୁଁ ଫନି ହୁଁ ଡାଇଲଗ ସମସ୍ତେ ମାରନ୍ତି, ବାଜୁତୋଲା ହୁଁ ହୁଁ କହ ହୁଁ ହୁଁ ହସନ୍ତି, ଜୋକିଂ କରନ୍ତି, କିନ୍ତୁ ଏତେ ବଡ ଦେଖନ୍ତୁ ହାର୍ଡ ଶୁଣନ୍ତୁ ଭାଇ ୱେରେ ମଜାକ ଜିନିଷ ମଜାକରେ ଗୋଟେ ଡାଇଲଗ ଗୋଟେ ଆପଣ ହଁ ଗୋଟେ ହଁ ବଲିଉଡ ହଁ ର ଶୁଣନ୍ତୁ ଆପଣ ଗୋଟେ ବଲିଉଡ ର ଗୋଟେ ଆକ୍ଟର ର ଗୋଟେ ଡାଇଲଗ ହଁ ହଉ ଡାଇଲଗ କିମ୍ବା କିମ୍ବା ଜୋକ ଆମର ହଉ ଆପଣ ରିସେଣ୍ଟଲି କଟ୍ କମେଡି କରିକି ଆପଣ ଛାଡିପାରିବେ, କାହିଁକି ନା ଆପଣ ଇନଷ୍ଟାଗ୍ରାମ ରେ ଦେଖୁଛନ୍ତି ସବୁଠି ଦେଖୁଛନ୍ତି, ସେଇଟା କିଛି ଫରକ ପଡିବନି ଭାଇ। ନାଇଁ ଫରକ ଯେହେତୁ ପଡିବନି। ଆମେ ଗୋଟେ ନିଜେ ଯଦି ଆମେ ହେଇକି ଗୋଟେ କଥା ଶୁଣନ୍ତୁ ଆଙ୍କରିଂ କରିବା ମାଇକିଂ ମାନେ ଗୋଟେ ଆନାଉନ୍ସମେଣ୍ଟ କରିବା, ଆମେ ହଁ ଗୋଟେ ମାଇକିଂ ରେ ପ୍ରଫେସନାଲ ଆମେ ଗୋଟେ ପ୍ରଫେସନାଲ ଡିଜେ ଆମେ ପ୍ଲେ କରୁଛେ ହଁ ହଁ ହେଲା, ଯଦି ଆଜ୍ଞା ଆମେ ବଜେଇବା ଆମେ ଆନାଉନ୍ସିଂ କରିବା କଣ କେତେବେଳେ ଆମେ ଲୋକଙ୍କୁ ନଚେଇ ପାରିବା। ଦେଖୁନ ଭାଇ ମୋ ଓପିନିଅନ କହିଦଉଛି, ମୁଁ ଏତେ ଏଜୁକେଟେଡ ନୁହେଁ, ଆଜ୍ଞା କାମ ଶିଖିଛି ଆଜ୍ଞା କିନ୍ତୁ ବହୁତ ମାନେ ମୋର ପାଠ ନାହିଁ, ମୁଁ ଏତେ ହୁଁ ଏଜୁକେଟେଡ ନୁହେଁ। ସେଟା ତ ଆପଣଙ୍କ ପର୍ସନାଲିଟି ଆମେ ସେ ଭିତରକୁ ଯିବାନି। ଖୋଲା କଥା ଭାଇ, ହଁ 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 ପବ୍ଲିକ ଜାଣନ୍ତୁ ଶୁଣନ୍ତୁ, ଶୁଣିଲେ କିଛି ଅସୁବିଧା ନାହିଁ। ଆଜ୍ଞା କାମ ଜାଣିଛି ଭାଇ କିନ୍ତୁ ମୁଁ ଏତେ ଏଜୁକେଟେଡ ନୁହେଁ। କିନ୍ତୁ ଭାଇ ଆକ୍ଚୁଆଲି ଏଇ ଯୋଉ ଜିନିଷ ଉପରେ ମେଟ୍ରୋ ନୂଆ ନୂଆ ସେଟଅପ୍ ସବୁ ଆସୁଛି, ଆମ ଓଡିଶାରେ ବହୁତ ସାରା ସେଟଅପ୍ ଭଲ ଭଲ ସେଟଅପ୍ ବି ଆସୁଛି। ଏଇ ସବୁ ଜିନିଷରେ ବହୁତ ସାରା ଜିନିଷ ତାଙ୍କ ମାଇଣ୍ଡ ବି ମାନେ ଇଏ ରହୁଛି। ହୁଁ ଯେମିତି ମୁଁ ୟା ପୂର୍ବରୁ ଅନର୍ସ ମାନଙ୍କ ରିଭ୍ୟୁ ନେଇଥିଲି ଗୋଟେ ଭିଡିଓରେ, ସେମାନେ ଆଜ୍ଞା ଆଜ୍ଞା ସମସ୍ତେ ବି କହିଲେ କି ଭାଇ ଏଟା ନିହାତି ଗଲତ ବାତ ଇଏ ସବୁ ମାନେ ହୁଁ ଖରାପ ହୁଁ କଥା, ଏ ହବା କଥା ନୁହଁ। ଆଉ ପ୍ରାୟ ଆଜ୍ଞା ଆଜ୍ଞା ଏଜୁକେଟେଡ କହିଛନ୍ତି ଯେ କମ୍ପିଟିସନ ହିଁ ବନ୍ଦ କରିଦବା ଦରକାର, କାହିଁକିନା କମ୍ପିଟିସନ ହବା ଦ୍ୱାରା ଏଇ